କାନ୍ଥ ଫାଟି ଆଁ କରିଛି, ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ରକ୍ଷଣାବେକ୍ଷଣର ଘୋର ଅଭାବ। ଜରାଜୀର୍ଣ୍ଣ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବାଘାଯତୁନ ପାର୍କ। ବଳିଦାନ ଦେଇ ଆମକୁ ଯେଉଁମାନେ ସ୍ୱାଧୀନ ଦେଇଛନ୍ତି ସେମାନଙ୍କର ସ୍ମୃତି ରକ୍ଷା କରିପାରେ ଆମ ସରକାର କେତେ ତତ୍ପର, ତାହା ଏହି ବାଘାଯତୁନଙ୍କ ସ୍ମୃତି ପୀଠକୁ ଦେଖିଲେ ସହଜେ ଅନୁମାନ କରିହେଉଛି। ଏଠି ପାର୍କକୁ ଆବଦ୍ଧ କରି ରଖିଥିବା ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏଠି ପିଲାଙ୍କ ପାଇଁ ଥିବା ଦୋଳିର ଅବସ୍ଥା କଥା ନ କହିବା ଭଲ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତିଦିନ ରାତି ପାହିଲେ ଏଠି ଅସାମାଜିକ ଲୋକଙ୍କ ଭିଡ଼ ଲାଗେ, ଆଉ ରାତି ହେଲେ ଚାଲେ ନିଶା କାରବାର, ଯାହାଫଳରେ ସାଧାରଣ ଲୋକେ ଏହି ପାର୍କକୁ ଆସିବାକୁ ସୁରକ୍ଷିତ ମଣୁନାହାନ୍ତି। ଆର ଉନ୍ନତି କିଛି ହେଉନାହିଁ, ଯେଉଁମାନେ ସବୁ ଅଛନ୍ତି ଏମାନେ ଦାୟିତ୍ୱରେ ତାର କିଛି ଉନ୍ନତି କରୁନାହାନ୍ତି। ତେଣୁ ଜିଲ୍ଲାପାଳଙ୍କୁ, ଏଇଟା ଗୋଟେ ନ୍ୟାସନାଲ ଜାଗା, ଜିଲ୍ଲାପାଳ ହେଉଛନ୍ତି ନିଜେ ସଭାପତି, ତେଣୁ ତାଙ୍କୁ ମୋର ଅନୁରୋଧ ଏବଂ ଏ କର୍ମକର୍ତ୍ତାମାନଙ୍କ ଅନୁରୋଧ, ଆର କେମିତିକା ଉନ୍ନତି ହେବ ସେ ବିଷୟରେ ଚିନ୍ତା କରିବା ନିହାତି ଆବଶ୍ୟକ। ଆମେ ଜିଲ୍ଲାପାଳକୁ ବି ଆମେ କାଲି ପଚାରିଲୁ, ସେ ବି କହିଲେ ଏ ବିଷୟରେ ଜାଣିନାହାନ୍ତି, ଆଉ ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ସେ ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତି, କେରକମ ଡେଭଲପ୍ ହେଇପାରିବ, ଏ ଜାଗାଟା ଡେଭଲପ୍ ହେଇପାରିବ, ପର୍ଯ୍ୟଟନ ଗୋଟେ ମାନେ ଇଏ ହେଇପାରିବ। ବାଘାତିନ ଗୋଟେ ଫ୍ରିଡମ୍ ଫାଇଟର ଥିଲେ, ତାଙ୍କ ନାଁର ଗୋଟେ ବାଘାତିନ ଟ୍ରେନ୍ ମଧ୍ୟ ଚାଲିଛି, ବାଘାତିନ ପାଇଁ ହିଁ ବାଲେଶ୍ୱର ଗୌରବ ଆସୁଛୁ ଯେ ବାଘାତିନ ସ୍ମୃତିପୀଠ ଚଷାଖଣ୍ଡରେ ମାନେ ଆବିର୍ଭାବ ହେଇଛି। ଆମେ ବି ମଧ୍ୟ ଗର୍ବିତ ଯେ ବାଘାତିନ ଏଇଠି ଆସି ଶହୀଦ ହେଇଥିଲେ। ତ ଆମେ ଜିଲ୍ଲାପାଳଙ୍କୁ ମାନେ ଇଏ କରୁଛୁ, ମାନେ ଅନୁରୋଧ କରୁଛୁ ଯେ ସେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆଉ କୌଣସି ମାନେ କିଭଳି ଉନ୍ନତି ହେବ। 1915 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ଜିଲ୍ଲାର ବୁଢ଼ାବଳଙ୍କ ନଦୀ କୂଳରେ ଥିବା ଚଷାଖଣ୍ଡ ଗାଁ ଦେଶୁଆ ପୋଖରୀ ନିକଟରେ ଦେଶ ସ୍ୱାଧୀନ ପାଇଁ ଇଂରେଜ ସେନାଙ୍କ ସହିତ ଲଢ଼େଇ କରି ଶହୀଦ ହୋଇଥିଲେ ଯତୀନ୍ଦ୍ରନାଥ ବନ୍ଦୋପାଧ୍ୟାୟ ବା ବାଘ ଯତୀନ। ତାଙ୍କରି ସ୍ମୃତିରେ ମାଗୁଣୀ ଚରଣ ଦାସଙ୍କ ଉଦ୍ୟମରେ ସେଠାରେ ନିର୍ମାଣ ହୋଇଥିଲା ଏହି ବାଘ ଯତୀନ ପାର୍କ। ହେଲେ ଏଠାରେ ଥିବା ଏହି ଶହୀଦ ବୀରମାନଙ୍କ ସ୍ମୃତି ପୀଠକୁ ଦେଖି କ୍ଷୋଭ ପ୍ରକାଶ କରିବା ସହ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଲୋକେ। ଆମର କେବଳ ଦୁଃଖ, ଅଭିଳାଷ, କ୍ଷୋଭ, ଗଛକୁ କୋଉ ଅଧିକାର କାଟିଲେ, ଏବଂ ବଡ଼ କଥା ଆଜି ଯେଉଁ ସେମାନେ ସଫେଇ ଦେବାକୁ ଦେଉଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେ ରିଜୋଲ୍ୟୁସନ୍ ହେଇଛି, ଆମେ ଆଜ୍ଞା ମାନିଲୁ ରିଜୋଲ୍ୟୁସନ୍ ହେଇଛି, କିନ୍ତୁ ସେମାନେ କ'ଣ ଜାଣିନାହାନ୍ତି, ସେମାନେ ପରା ରାଜନୀତିରେ ଅଛନ୍ତି ପଦାଧିକାରୀ, ସେମାନେ କ'ଣ ଜାଣିନାହାନ୍ତି ପବ୍ଲିକ ରିଜୋଲ୍ୟୁସନ୍ କିଛି ହୁଏନି, କୌଣସି ଗଛ କାଟିବାକୁ ଆବଶ୍ୟକ ପଡ଼ିଲେ ଡିପାର୍ଟମେଣ୍ଟର ପରମିସନ୍ ନେବାକୁ ହୁଏ। ଆମେ ସେହି କଥାକୁ ଆଜି ଖୋଲାରେ ଚ୍ୟାଲେଞ୍ଜ ଦେଉଛୁ ଏବଂ ତାଙ୍କ କରିଥିବା କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସେଭଳି ଲୋକମାନଙ୍କ ଭିତରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଆଜ୍ଞା, ସେଠି ସରକାରୀ ସାହାଯ୍ୟ କିଛି ଆମେ ପାଉନେ, ଆମର ଗୋଟେ ଯେ କମିଟି ଅଛି, କମିଟିର ଯେଉଁମାନେ ଅଛନ୍ତି ଆମେ ଚାନ୍ଦା ଦେଇକି ସେଠି କିଛି ସେ ଡେଭଲପମେଣ୍ଟ କରି, ଆଉ କିଛି ବଦାନ ବ୍ୟକ୍ତି ଅଛନ୍ତି ତାଙ୍କ ମଧ୍ୟ ଡୋନେସନ୍ ଫନେସନ୍ ନେଇକି କାମ କରା ଏମିତିଆ ହେଇଛି। ଆଉ ଯଦି କଲେକ୍ଟର ମଧ୍ୟ ଯାଇଥିଲେ ସେଠିକି ଗୋଟେ କରିକି ଆସିଛନ୍ତି, 50 ଲକ୍ଷ ଟଙ୍କାର ବର୍ତ୍ତମାନ ଏଷ୍ଟିମେଟ୍ ମଧ୍ୟ କରାହେଇଛି, ଆର୍ ଡି ଡିପାର୍ଟମେଣ୍ଟ ଯାଇଥିଲେ, ଯଦି ହେବ ତାହେଲେ ଡେଭଲପମେଣ୍ଟ ହେବ ଆଉ। ଆଜ୍ଞା, ବାଉଣ୍ଡ୍ରି ୱାଲ୍ ସେଠି ନାହିଁ, ସେ ଯେ ପାଖରେ ସେଠି ଅଛନ୍ତି ଲୋକମାନେ ସନ୍ଧ୍ୟାବେଳେ ମଦ ପିଇଲେ ସେ ବାଡ଼ି ଭିତରେ ପଶିଲେ, ଆମେ ତାକୁ ରଖିପାରୁନାହିଁ, ସିକ୍ୟୁରିଟି ଗାର୍ଡ ମଧ୍ୟ ଆମ ପାଖରେ ନାହିଁ, ଏଇ ଯେତିକି ଷ୍ଟାଫ୍ ରହୁଛି ତାକୁ ମଧ୍ୟ ପଇସା ଦେବା ପାଇଁ ଆମ ପାଖରେ କ୍ଷମତା ନାହିଁ। ଯେଉଁ ବୀର ପୁରୁଷଙ୍କ ବଳିଦାନରେ ଆମେ ସ୍ୱାଧୀନତାର ବାହାପା ନେଉଛୁ, ସେମାନଙ୍କ ପ୍ରତି ଏଭଳି ଅଣଦେଖା କାହିଁକି, କାହିଁକି ଏଥିପ୍ରତି ଧ୍ୟାନ ଦେଉନାହିଁ ଜିଲ୍ଲା ପ୍ରଶାସନ? ଏହି ପାର୍କର ଉନ୍ନତିକରଣ କରିବା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ? ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।